ନମସ୍କାର, ମୁଁ ଦୀପକ। ମୁଁ ଆପଣଙ୍କୁ ଏକ କାହାଣୀ ମନେ ପକାଇବାକୁ ଯାଉଛି। ଏହାକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଅନେକ ଦିନ ତଳର କଥା। ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ବଙ୍ଗଳା, ଯାହାକୁ ଏବେ ଆମେ କଲିକତା ବୋଲି କହୁଛେ, ଲୋକମାନେ ଭୋକରେ ଆଉଟ ପାଉଟ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାରରେ ପରିପୂର୍ଣ୍ଣ। ଦିନକର କଥା, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯିଏକି ଆମ ଏ କାହାଣୀର ମୁଖ୍ୟ, ସେ ଦିନେ ବର୍ଦ୍ଧମାନ ସହର, ବଙ୍ଗଳାରେ ଥିବା ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରାକନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଧୀରେ ଧୀରେ ଆସୁଛି। ନ ଖାଇ ନ ପିଇ ସେ ଭାରି ରୋଗିଣା ଦେଖାଯାଉଥାଏ। ସେଇ ବାଳକଟି ବିଦ୍ୟାସାଗରଙ୍କ ପାଖକୁ ଆସି ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ଆପଣଙ୍କର ବଡ଼ ଧର୍ମ ହେବ। ମୁଁ ଆଉ ମୋ ମା ଦୁହେଁ ଭୋକରେ ଅଛୁ। ଏହି କଥା ଶୁଣି ବିଦ୍ୟାସାଗର କିଛି ସମୟ ବାଳକଟିର ମୁହଁକୁ ଚାହିଁ ରହିଲେ ଏବଂ କିଛି ସମୟ ପରେ କହିଲେ, ଯଦି ମୁଁ ତୋତେ 4 ପଇସା ଦେବି ତାହେଲେ ତୁ କ'ଣ କରିବୁ? ବାଳକଟି ଉତ୍ତରରେ କହିଲା, 2 ପଇସାରେ କିଛି କିଣି ଖାଇବି ଆଉ ବଳକା 2 ପଇସା ମାଆକୁ ଦେଇଦେବି। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବାଳକଟି ଭାବିଲା ବାବୁ ତା ସହ ଥଟ୍ଟା କରୁଛନ୍ତି ବୋଧେ। କିଛି ନ କହି କରୁଣ ଚାହାଣୀରେ ବିଦ୍ୟାସାଗରଙ୍କୁ ସେ ଚାହିଁ ରହିଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଆଦର ସହକାରେ ପଚାରିଲେ, ଯଦି ପ୍ରକୃତରେ ତୋତେ ମୁଁ 4 ଅଣା ଦେବି ତୁ ତାହେଲେ କ'ଣ କରିବୁ? ପିଲାଟି ଆଚମ୍ବିତ ହୋଇ, 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁ ରହିଲା। କିଛି ସମୟ ଭାବିଲା ପରେ ସେ କହିଲା, ତାହେଲେ ତ ଆମ ବିପଦ ଘୁଞ୍ଚିଯିବ ବାବୁ। 2 ଅଣାରେ ଖାଇବା ଜିନିଷ ନେବି ଏବଂ ବାକି 2 ଅଣାରେ କିଛି ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ପିଲାଟିର ଆଗ୍ରହ ଦେଖି ବିଦ୍ୟାସାଗର ତାକୁ 1 ଟଙ୍କା ଦେଲେ। ସେ ସମୟରେ 1 ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଅନେକ ଜିନିଷ ଏଇଥିରେ କିଣାଯାଇ ପାରୁଥିଲା। ଏହି 1 ଟଙ୍କା ପାଇ ବାଳକ ବହୁତ ଖୁସି ହୋଇଗଲା, କାରଣ ସେ ତା ଜୀବନରେ 1 ଟଙ୍କା କେବେ ଦେଖିନଥିଲା। କିଛି ବର୍ଷ ବିତିଗଲା। ବିଦ୍ୟାସାଗର ଏ ଘଟଣାଟିକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ, କିନ୍ତୁ ସମୟର ଚକ୍ର ସେହି ସମୟକୁ ମନେ ପକାଇବା ପାଇଁ ବାଧ୍ୟ କଲା। କୌଣସି କାରଣରୁ ବିଦ୍ୟାସାଗରଙ୍କୁ ବର୍ଦ୍ଧମାନ ସହର ଯିବାକୁ ସୁଯୋଗ ମିଳିଲା। ବିଦ୍ୟାସାଗର 2-3 ଜଣ ବନ୍ଧୁଙ୍କ ସହ ବଜାରରେ ବୁଲୁଥାନ୍ତି। ସେହି ସମୟରେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ କଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁ ରହିଲେ, ତାକୁ ଚିହ୍ନି ପାରୁନଥାନ୍ତି। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏହି ସହରରେ କେତେ ବର୍ଷ ତଳେ 1 ଟଙ୍କା ଦେବା ଘଟଣା ମନେ ପକାଇଦେଲା, ଯାହାକି ବିଦ୍ୟାସାଗର ସେ ବାଳକଟିକୁ 1 ଟଙ୍କା ଦେଇଥିବାର କଥା ବାଳକଟି ମନେ ପକାଇଦେଲା। ବାଳକଟି କହିଲା, ଆପଣଙ୍କର ସେହି ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହେଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଯଦି ଦୋକାନଟିଏ ମୁଁ ଦେବି ତାହେଲେ ମୁଁ ଆଗକୁ ଉନ୍ନତି କରିପାରିବି, ମୁଁ ଭଲ ବେପାର କରିପାରିବି। ସେଇ ଟଙ୍କାରେ ଏଇ ଦୋକାନଟିଏ କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ସେଇଦିନ ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ସେ ବାରମ୍ବାର ଥାପୁଡ଼େଇ ଦେଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ସେଇ ଯୁବକର ଥିଲା ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହେଉ, ଆହୁରି ଉନ୍ନତି କରୁ। ଶେଷରେ ଆମେ ଏହି କାହାଣୀରୁ ଶିକ୍ଷା ଲାଭ କଲେ ଯେ କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳିଥାଏ। ଏଥର ଆପଣଙ୍କର ମନେ ପଡ଼ିଲା ଏ କାହାଣୀ ଆପଣ କେଉଁଠି ପଢ଼ିଥିଲେ କି ଆପଣ କେଉଁଠି ଶୁଣିଥିଲେ ବୋଲି? ଛାଡ଼ନ୍ତୁ, କହିଦେଉଛି, ଏହା ଆମର 3ୟ ଶ୍ରେଣୀ ବହିରେ ଥିଲା, ଯାହାକି ଆମେ ଆଜି ଭୁଲେଇ ଦେଇଛେ। ଏହି ବିଷୟର ନାଁ ହେଉଛି ସାହାଯ୍ୟର ସୁଫଳ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି ତାହେଲେ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।